ଦିବ୍ୟ ଶବ୍ଦକୁ ଆପଣଙ୍କୁ ସ୍ୱାଗତ। ଆଜିର ଦିବ୍ୟ ଶବ୍ଦ ଭାରତର ରତ୍ନ ଶ୍ରୀଯୁକ୍ତ ରତନ ଟାଟାଙ୍କ ଜୀବନର ପାଞ୍ଚଟି ଶିକ୍ଷଣୀୟ କଥାକୁ ନେଇ ଆରମ୍ଭ କରିବା। ପ୍ରଥମ ଶିକ୍ଷା, ସ୍ୱପ୍ନ ଦେଖିବା ପୂର୍ବରୁ ପ୍ରଥମେ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା ଆବଶ୍ୟକ। ନିଜ ଚିନ୍ତାଧାରା ପ୍ରତି ଯଦି ଭରସା ଥାଏ ଏବଂ ଏହି କଥା ଉପରେ ବିଶ୍ୱାସ ରଖ କି ତମେ ନିଶ୍ଚୟ ବହୁତ କିଛି କରିପାରିବ। ଯଦି ଆମେ ଚାହିଁବା, ତେବେ ଆମର ପ୍ରତିଟି ସ୍ୱପ୍ନକୁ ପୂରଣ କରିପାରିବା। ଆମ ନିଜ ଇଚ୍ଛାଶକ୍ତି ଉପରେ ସେତିକି ବିଶ୍ୱାସ ରହିବା ଦରକାର, ଯାହାକୁ କି ଆତ୍ମବିଶ୍ୱାସ କୁହାଯାଏ। ଆତ୍ମବିଶ୍ୱାସ ଯଦି ଦୃଢ଼ ରୁହେ, ତେବେ ସବୁ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ଭାରତର ନିଜସ୍ୱ କାର୍ ଭାରତରେ ତିଆରି କରିବାର ସ୍ୱପ୍ନ ଦେଖୁଥିଲେ ରତନ ଟାଟା ଏବଂ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ମଧ୍ୟ ଥିଲା, ସେ ନିଶ୍ଚୟ ଏହା କରିପାରିବେ। 1998 ମସିହାରେ ଭାରତରେ ନିଜସ୍ୱ ସ୍ୱଦେଶୀ କାର୍ ଭାବେ ଟାଟା ଇଣ୍ଡିଗୋ ତିଆରି ହୋଇଥିଲା ଆଉ ଲୋକଙ୍କର ଢେର ଭଲ ପାଇବା ମଧ୍ୟ ମିଳିଥିଲା। ଏହି ସ୍ୱପ୍ନ ଭାରତ ପାଇଁ ରତନ ଟାଟାଙ୍କର ଥିଲା। ଏହି ସ୍ୱପ୍ନରୁ ଆମେ ଏହା ଶିଖିବା, ପ୍ରଥମେ ନିଜ ଉପରେ ଆଉ ନିଜ କାମ ଉପରେ ସମ୍ପୂର୍ଣ୍ଣ ଭରସା ରଖିବା ଆବଶ୍ୟକ। ଯଦି ସମ୍ପୂର୍ଣ୍ଣ ଭରସା ଥାଏ, ତେବେ ନିଜ କାମ ନିଶ୍ଚୟ ହୋଇପାରେ। ଦ୍ୱିତୀୟ ଶିକ୍ଷା, ଥରେ କାରରେ ରତନ ଟାଟା ବାହାରକୁ ଯାଉଥିଲେ ଆଉ ବାହାରେ ପ୍ରବଳ ବର୍ଷା। ସେ ଦେଖିଲେ ସ୍କୁଟରରେ ଯାଉଥିବା ଗୋଟେ ପରିବାର ବର୍ଷାରୁ ରକ୍ଷା ପାଇବା ପାଇଁ ଫ୍ଲାଏଓଭର ତଳକୁ ଗଲେ। ଏହି ଘଟଣାଟି ରତନ ଟାଟାଙ୍କ ମନରେ ବହୁତ ଗଭୀର ଆଘାତ ଦେଲା। ସେ ସେଠୁ ଆସିବା ପରେ ଚିନ୍ତା କଲେ, ଏମିତି କ'ଣ କରାଯାଇପାରିବ ଯେଉଁଥିରେ କି ମଧ୍ୟବିତ୍ତ ପରିବାର ମଧ୍ୟ ଅତି କମ୍ରେ କାର୍ ଚଢ଼ିପାରିବେ। କିଛି ନହେଲେ କାର୍ ତ ଗୋଟେ ଛାତ ମିଳିଯିବ, ଖରା ବର୍ଷାରୁ ରକ୍ଷା ତ ପାଇପାରିବେ। ଏହି ଚିନ୍ତା ଓ ନିଜ ଉପରେ ଥିବା ବିଶ୍ୱାସକୁ ନେଇ ଗଢ଼ିଲେ ଟାଟା ନାନୋ, ଯାହାକି ଲକ୍ଷେ ଟଙ୍କାରେ ମିଳିଲା ଆଉ ଭାରତର ସବୁଠୁ ଶସ୍ତା କାର୍। ଯଦିଓ ଏହା ବଜାରରେ ବେଶୀ ଚାଲିଲା ନାହିଁ, କିନ୍ତୁ ଏହାକୁ ଦେଖି ଅନ୍ୟ କମ୍ପାନୀମାନେ ତାଙ୍କର ଗାଡ଼ିର ଦାମ କମ୍ କଲେ। ତା ପରଠୁ ମିଡିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ ଅନ୍ୟ କମ୍ପାନୀମାନେ ବଜାରକୁ ଗାଡ଼ି ଛାଡ଼ିଲେ। ଏଥିରୁ ଆମେ ଏହା ଶିଖୁଛେ, ଜୀବନରେ ଆମେ ଯେତେ ଉପରକୁ ଯାଉନା କାହିଁକି, ଆମ ଭିତରେ ଅନ୍ୟ ପ୍ରତି ସମ୍ବେଦନଶୀଳ ରହିବା ଆବଶ୍ୟକ ଆଉ ଅନ୍ୟର ଦୁଃଖକୁ ବୁଝିପାରୁଥିବା ଆବଶ୍ୟକ ମଧ୍ୟ। ତୃତୀୟ ଶିକ୍ଷା, ଆମେ ପ୍ରତ୍ୟେକ ଥର ଅନ୍ୟକୁ ନିଜ ପାଇଁ ସଫେଇ ଦେବା ଦରକାର ନାହିଁ ଯେ ଆମେ ଭଲ, ମୁଁ ଠିକ୍ ଅଛି। କୌଣସି ଆବଶ୍ୟକ ନାହିଁ। ସାଇଲେଣ୍ଟ ରହିବା, ଚୁପ୍ ରହିବା ନିହାତି ଆବଶ୍ୟକ। ଆମ ସଫଳତା ହିଁ ଲୋକଙ୍କୁ ଜବାବ ଦେବ। ସେଥିପାଇଁ ପ୍ରଥମେ ସଫଳ ହୁଅ, ସେଇ ସଫଳତା ହିଁ ଅନ୍ୟକୁ କଥା କହିବ। ଠିକ୍ ଯେମିତି ଟାଟା ଇଣ୍ଡିଗୋ ଭାରତରେ ଲଞ୍ଚ ହେବା ପରେ ପରେ ଧୀରେ ଧୀରେ କମ୍ପାନୀର କ୍ଷତି ହେବା ଆରମ୍ଭ ହେଲା। କମ୍ପାନୀ ବହୁତ ଲସ୍ରେ ଚାଲିଲା। ଥରେ ରତନ ଟାଟା ଚିନ୍ତା କଲେ, ମୋ ଦ୍ୱାରା ଆଉ ଏ କାର୍ ବିକ୍ରି ହେଇପାରିବନି, ଏ କମ୍ପାନୀ ବୋଧେ ମୋ ଦ୍ୱାରା ଆଉ ଚାଲିବନି। ତେଣୁ ସେ ଚିନ୍ତା କଲେ ଯେ ମୋ ବିଜନେସକୁ ମୁଁ ବିକିଦେବି। ଫୋର୍ଡ କମ୍ପାନୀର ମାଲିକ ବିଲ୍ ଫୋର୍ଡ ରତନ ଟାଟାଙ୍କୁ କହିଲେ, ଆପଣଙ୍କୁ ଯଦି ଗାଡ଼ି ବିକ୍ରି କରି ଆସେନି, ତେବେ ଆପଣ ତିଆରି କରୁଥିଲେ କାହିଁକି? ଠିକ୍ ଅଛି, ମୁଁ ଆପଣଙ୍କ କମ୍ପାନୀକି କିଣିକି ଆପଣଙ୍କ ଉପରେ ଦୟା କରୁଛି। ଏହି କଥା ରତନ ଟାଟାଙ୍କୁ ବହୁତ କଷ୍ଟ ଦେଲା। ସେ କିଛି ନ କହି ଚୁପଚାପ ସେଠୁ ପଳେଇ ଆସିଲେ ଆଉ ଏ ଡିଲ୍ କ୍ୟାନସେଲ୍ କଲେ। ତା ପରଠୁ ସବୁ କର୍ମଚାରୀଙ୍କ ସହ ସେ ମିଳିମିଶି କାମ ଆରମ୍ଭ କଲେ। ଚାହୁଁ ଚାହୁଁ ବଜାରରେ ଟାଟା ଇଣ୍ଡିଗୋ ଖୁବ୍ ଚାଲିଲା। କମ୍ପାନୀ ଆଗକୁ ବଢ଼ିଲା ଆଉ ସେପଟେ ଫୋର୍ଡ କମ୍ପାନୀର କ୍ରେଜ୍ କମିବାକୁ ଲାଗିଲା। ଫୋର୍ଡ କମ୍ପାନୀ ଦେବାଳିଆ ହେବା ଆରମ୍ଭ ହେଲା। ଆଉ ଠିକ୍ ଏତିକି ବେଳେ ରତନ ଟାଟା ଚିନ୍ତା କଲେ, ଆମେ ତାଙ୍କୁ ସାହାଯ୍ୟ କରିବା ଦରକାର ଆଉ ଫୋର୍ଡ ସହିତ ମିଟିଂ ଫିକ୍ସ କଲେ। ରତନ ଟାଟା ପ୍ରପୋଜାଲ ଦେଲେ, ଫୋର୍ଡର ଆଉ ଏକ କମ୍ପାନୀ ଥିଲା ଜେଏଲ୍ଆର୍, ଯାହାକି ଲ୍ୟାଣ୍ଡ ରୋଭର ଆଉ ଜାଗୁଆର ତିଆରି କରୁଥାଏ, ତାକୁ କିଣିବା ପାଇଁ। ଫୋର୍ଡ କମ୍ପାନୀର ମାଲିକ ମଧ୍ୟ ରାଜି ହେଲେ। ଡିଲ୍ ଫିକ୍ସ ହେଲା। ଏବେ ବିଲ୍ ଫୋର୍ଡ କହିଲେ, ଆପଣ ମୋ କମ୍ପାନୀ କିଣି ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି। କିନ୍ତୁ ରତନ ଟାଟା ଚୁପ୍ ଥିଲେ। 10 ବର୍ଷ ଭିତରେ ବିଲ୍ ଫୋର୍ଡକୁ ତାଙ୍କର ଜବାବ ମିଳିସାରିଥିଲା। ଏଥିପାଇଁ ଶାନ୍ତ ରହିବା ଦରକାର ଓ ନିଜକୁ ସଫଳ କରିବା ଦରକାର, କାହିଁକି ନା ସଫଳତା ହିଁ ଅନେକ କଥା କହିଥାଏ। ଆମେ ଏ କାହାଣୀରୁ ଏତିକି ଶିଖିଲେ। ଶିକ୍ଷା ଚାରି, ରତନ ଟାଟା କେବଳ ଯେ ବିଜନେସ୍ରେ ଭଲ ଥିଲେ ତାହା ନୁହେଁ, ସେ ବ୍ୟକ୍ତିଗତ ସମ୍ପର୍କରେ ମଧ୍ୟ ସଚୋଟ ଥିଲେ। ଆମେରିକାର ଜଣେ ଝିଅ ସହ ତାଙ୍କର ପ୍ରେମ ହୋଇଥିଲା ଆଉ ଦୁହେଁ ପରସ୍ପରକୁ ବିବାହ କରିବାକୁ ମଧ୍ୟ କଥା ଦେଇଥିଲେ। ସେତେବେଳକୁ ରତନ ଟାଟା ଭାରତ ଫେରି ଆସିଥିଲେ। 1962 ମସିହାର କଥା। ସେତେବେଳେ ଇଣ୍ଡୋ ଚାଇନା ଯୁଦ୍ଧ ଚାଲୁଥାଏ। ଆମେରିକାରୁ ଇଣ୍ଡିଆକୁ ସେ ଝିଅ ଆସିପାରିଲେ ନାହିଁ। ପରେ ଜଣାଗଲା ଯେ ସେ ଝିଅ ଅନ୍ୟ ଜଣଙ୍କୁ ବିବାହ କରିସାରିଛନ୍ତି। ରତନ ଟାଟା ଅନ୍ୟର ଇଚ୍ଛାକୁ ସମ୍ମାନ ଦିଅନ୍ତି। ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଆମେ ମଝିରେ ମଝିରେ କଥା ହେଉ। ମୁଁ ଜାଣି ଖୁସି ହେଲି ସେ ତା ପରିବାର ସହ ଭଲରେ ଅଛନ୍ତି। ଆମେ ଏବେ ଭଲ ବନ୍ଧୁ। ଏଥିରୁ ଜଣାପଡ଼େ ଅନ୍ୟର ଇଚ୍ଛାକୁ ରତନ ଟାଟା କେତେ ସମ୍ମାନ ଦିଅନ୍ତି। ଶିକ୍ଷା 5, ସେ କୁହନ୍ତି, ମୋ ଜୀବନରେ ମୁଁ ଅନେକ କିଛି କରିଛି, ଅନେକ ଆଗକୁ ଯାଇଛି, ବହୁତ କାର୍ ତିଆରି କରିଛି, ବହୁତ ରୋଜଗାର କରିଛି, କିନ୍ତୁ ଅସଲି ଖୁସି ଟିକେ ପାଇପାରିଲି ନାହିଁ। ଥରେ ମୋର ଜଣେ ସାଙ୍ଗ ମୋତେ କହିଲେ, କିଛି ଦିବ୍ୟାଙ୍ଗ ପିଲାଙ୍କ ପାଇଁ ହ୍ୱିଲ୍ ଚେୟାର ଦରକାର। ମୁଁ ସଙ୍ଗେ ସଙ୍ଗେ ଟଙ୍କା ଦେଇଦେଲି। କିନ୍ତୁ ସେ ସାଙ୍ଗ ମୋତେ କହିଲେ, କେବଳ ଟଙ୍କା ଦରକାର ନାହିଁ, ତୁ ନିଜେ ଆସ ଆଉ ହ୍ୱିଲ୍ ଚେୟାର ତ ନିଜ ହାତରେ ସେମାନଙ୍କୁ ଦେବୁ। ମୁଁ ତା କଥା ମନା କରିପାରିଲି ନାହିଁ। ମୁଁ ଗଲି ଆଉ ନିଜ ହାତରେ ସବୁ ପିଲାମାନଙ୍କୁ ହ୍ୱିଲ୍ ଚେୟାର ଦେଲି। ଆଉ ସେତେବେଳେ ମୁଁ ଦେଖିବାକୁ ପାଇଲି, ସେଇ ହ୍ୱିଲ୍ ଚେୟାର ପାଇ ସବୁ ପିଲାମାନେ କେତେ ଖୁସି ହେଉଥାନ୍ତି। ସମସ୍ତଙ୍କ ମୁହଁରେ ହସ ଲାଗୁଥାଏ, ବହୁତ ବଡ଼ ମେଳା ଚାଲିଛି। ପୁରା ଆନନ୍ଦରେ ସେ ଜାଗା ଗଦଗଦ ହେଉଯାଇଥାଏ। ସମସ୍ତେ ବହୁତ ଖୁସି ଥିଲେ। ଆଉ ସେ ଖୁସି ଦେଖି ମୁଁ ଅନୁଭବ କଲି, ଏହା ହିଁ ମୋ ଜୀବନର ଅସଲି ଖୁସି। ଯେତେବେଳେ ମୁଁ ସେଠୁ ଆସିବା ପାଇଁ ବାହାରିଲି, ଗୋଟେ ପିଲା ମୋ ଗୋଡ଼କୁ ଭିଡ଼ି ଧରିଥାଏ। ମୁଁ ତାକୁ ଚାହିଁଲି ଆଉ ପଚାରିଲି, କ'ଣ କିଛି ଦରକାର କହ। ସେ ମୋ ମୁହଁକୁ ଚାହିଁ କହିଲା, ମୁଁ ତୁମକୁ ଆଉ ଥରେ ଦେଖିବା ପାଇଁ ଚାହୁଁଛି। ତୁମ ମୁହଁକୁ ମନେ ରଖିବା ପାଇଁ ଚେଷ୍ଟା କରୁଛି। ମୁଁ ମରିଯିବା ପରେ ସ୍ୱର୍ଗରେ ମୁଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଏମିତି ଥିଲେ ଭାରତର ରତ୍ନ ରତନ ଟାଟା। ସେ ଏବେ ଆମ ଗହଳରେ ନାହାନ୍ତି, କିନ୍ତୁ ସେ କହିଯାଇଥିବା ପ୍ରତିଟି ଶବ୍ଦ ଆମ ପାଇଁ ଦିବ୍ୟ ଶବ୍ଦ।